କଟକର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମାହାଙ୍ଗା ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ କରାଯାଇଥିବା ଉତ୍ସବରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 11 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଡିଓ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ତହସିଲଦାର ଦିଲୀପ ନାୟକ, ଆଇଆଇସି ରଞ୍ଜନ ପ୍ରଧାନ, ମେଡିକାଲ ଅଫିସର ଡାକ୍ତର ହେମନ୍ତ ସିଂ, ଏବିଡିଓ ମହେଶ୍ୱର ସେଠୀ ପ୍ରମୁଖ ଯୋଗଦେଇ ଜନରାଜ୍ୟ ଦିବସର ଗାରିମାମୟ ଇତିହାସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକ ଅଖିଳେଶ ମହାନ୍ତି, ଆର୍ଏନ୍ ବିଦ୍ୟାଧର ପୀଠଠାରେ କିଶୋର ଦାସ, ବିଇଓ ଚକ୍ରଧର ବେହେରା ପ୍ରମୁଖ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 71ତମ ସାଧାରଣତନ୍ତ୍ର ଦିବସ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଛୁ, ଏଇଟାକୁ ଆଗାମୀ ଦିନରେ ମାହାଙ୍ଗା ପଞ୍ଚାୟତ ସମିତି ତରଫରୁ କେମିତି ଆହୁରି ସୁଚାରୁ ରୂପେ ହେଇପାରିବ ଏ ଲକ୍ଷ୍ୟ ଆମେ ରଖିଛୁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆଜିକାଲି ତ ବହୁତ କମ୍ପିଟିସନ୍ ହେଉଛି, ତ ସେମାନଙ୍କ ପାଇଁ ମୁଁ ବହୁତ କମ୍ ଟାଇମ୍ରେ ମାନେ ହାର୍ଡ଼ୱାର୍କ କରିଥିଲି, ତା ସହିତ ସ୍ମାର୍ଟୱାର୍କ କରିଥିଲି, ତ ସେମାନଙ୍କ ପାଇଁ କି ମୋର ଏଇଟା ମେସେଜ୍ ରହିବ, ହାର୍ଡ଼ୱାର୍କ ସହିତ ସ୍ମାର୍ଟୱାର୍କ କରିବା ନିହାତି ଦରକାର। ହାର୍ଡ଼ୱାର୍କ ପେଜ୍ ଅଫ୍ ବଟ୍ ସ୍ମାର୍ଟୱାର୍କ ପେଜ୍ ଅଫ୍ ମୋର ଦେନ୍ ହାର୍ଡ଼ୱାର୍କ। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Let's go.